ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଡି କେ ମାଇଣ୍ଡସ୍ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଜବ୍ ବାହାରୁଛି, ଆପଣମାନେ ଆରାମରେ ଏଇ ଏମ୍ ଡି କେ ମାଇଣ୍ଡସ୍ ଓଡ଼ିଆ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଇତିହାସର ଭାଗ 1। ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ନୂତନ ପ୍ରସ୍ତର ଯୁଗର ନାମକରଣ ଏପରି କରାଯାଇଛି କାରଣ? କ, ଏହି ଯୁଗରେ ମନୁଷ୍ୟ ପଶୁ ପାଳିଲା। ଖ, ସମର୍ଥ ତନ୍ତୀ ହେଲା। ଗ, ବାସ କରିବାକୁ କୁଡ଼ିଆ ତିଆରି କଲା। ଘ, ମସୃଣ ଓ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା। ତ ସଠିକ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଘ, ମସୃଣ ଓ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା। ତାପର କ୍ୱେଶ୍ଚିନ୍ ଦର୍ଶକ ବନ୍ଧୁ, କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? କ, କାଠ ବେଣ୍ଟ ସହିତ କୁରାଢ଼ୀ। ଖ, ହାତୁଡ଼ି। ଗ, ଛୁରୀ। ଘ, କଟୁରୀ। ତ ସଠିକ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, କ, କାଠ ବେଣ୍ଟ ସହିତ କୁରାଢ଼ୀ। ତାପର କ୍ୱେଶ୍ଚିନ୍, ନୂତନ ପ୍ରସ୍ତର ଯୁଗରେ କୋଉ ଜୀବିକାର ଆରମ୍ଭ ହୋଇଥିଲା? କ, ଶିକାର। ଖ, ବୟନ। ଗ, କୃଷି। ଘ, ଖାଦ୍ୟ ସଂଗ୍ରହ। ତ ସଠିକ ଉତ୍ତରଟି ହେଉଛି ଗ, କୃଷି। ତାପର କ୍ୱେଶ୍ଚିନ୍, ନୂତନ ପ୍ରସ୍ତର ଯୁଗର କୋଉ କାର୍ଯ୍ୟଟି ଜନବସତି ଆରମ୍ଭ ହୋଇଥିଲା? ତ କ, ଶସ୍ୟ ଉତ୍ପାଦନ। ଖ, କୁକୁଡ଼ା ପାଳନ। ଗ, ମାଟି ପାତ୍ର ନିର୍ମାଣ। ଘ, କୁଡ଼ିଆ ନିର୍ମାଣ। ତ ସଠିକ ଉତ୍ତରଟି ହେଉଛି ଘ, କୁଡ଼ିଆ ନିର୍ମାଣ। ତାପରେ, ପୁରାତନ ପ୍ରସ୍ତର ଯୁଗର ଅନ୍ୟ ନାମ କ'ଣ ଥିଲା? ଇଓଲିଥିକ ଯୁଗ, ନିଓଲିଥିକ ଯୁଗ, ପାଲିଓଲିଥିକ ଯୁଗ, ଘ, ମସୋଲିଥିକ ଯୁଗ। ତ ସଠିକ ଉତ୍ତରଟି ହେଉଛି ଗ, ପାଲିଓଲିଥିକ ଯୁଗ। ତ ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ କେଉଁଠି ବାସ କରୁଥିଲା? କ, କାଠ ଘର। ଖ, ଡାଳପତ୍ର ନିର୍ମିତ ତମ୍ବୁ। ଗ, ଗୁମ୍ଫା। ଘ, ମାଟି ପାତ୍ର, ମାଟି ଘର ସରି। ତ ସଠିକ ଉତ୍ତରଟି ହେଉଛି ଗ, ଗୁମ୍ଫା। ତ ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟର ପ୍ରଧାନ ଜୀବିକା କ'ଣ ଥିଲା? ଖ, ପଶୁପାଳନ। କ ସରି କ, ପଶୁପାଳନ। ଖ, ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ। ଗ, କୃଷି। ଘ, ପାତ୍ର ନିର୍ମାଣ। ତ ସଠିକ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଖ, ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ। ତାପର କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? କ, କାଠ। ଖ, ପଥର। ଗ, ହାଡ଼। ଘ, ଶିଙ୍ଗ। ତ ସଠିକ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ, ଗ, ଆମର ହାଡ଼, ହାଡ଼ ଦ୍ୱାରା ଛୁଞ୍ଚି ତିଆରି ହେଉଥିଲା। ତ ତାପର କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟକୁ କ'ଣ ଜଣା ନଥିଲା? କ, ଶିକାର। ଖ, ମାଟି ପାତ୍ର ନିର୍ମାଣ। ଘ, ଚିତ୍ର ଅଙ୍କନ। ଘ, ଚିତ୍ର ରଙ୍ଗ। ତ ସଠିକ ଉତ୍ତରଟି ହେଉଛି ଖ, ମାଟି ପାତ୍ର ନିର୍ମାଣ। ତାପର କ୍ୱେଶ୍ଚିନ୍, ବେଦର ଅନ୍ୟ ନାମ କ'ଣ ଥିଲା? କ, ସ୍ତୁତି। ଖ, ଶ୍ରୁତି। ଗ, ସ୍ତୋତ୍ର। ଘ, ସ୍ମୃତି। ତ ସଠିକ ଉତ୍ତରଟି ହେଉଛି ଖ, ଶ୍ରୁତି, କାରଣ ଏହାକୁ ଶୁଣି ଶୁଣି ମନେ ରଖାଯାଉଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବ ଏ ରିଗାର୍ଡ଼ିଂ, ଆପଣମାନେ ଆରାମରେ ଏହାକୁ ଦେଖି ପ୍ରସ୍ତୁତ ହୋଇପାରିବେ ଆଉ ଏକ ଡିଫରେଣ୍ଟ ୱେରେ ପ୍ରସ୍ତୁତ ହୋଇପାରିବେ ଭାବୁଛି। Thank you.